ଗୋଟେ ଛୋଟିଆ ଉଦାହରଣ ଦଉଛି ବଳ ବିଷୟରେ। ଗୋଟେ ମୂଷା ଥିଲା, ମୂଷା ଜଙ୍ଗଲରେ। ସେ ମୂଷା ଯେତେବେଳେ ଜଙ୍ଗଲରେ ବୁଲୁଥାଏ, ଜଙ୍ଗଲୀ ବିଲେଇ ମାନେ ଆସିକି ତାକୁ ଆକ୍ରମଣ କରନ୍ତି। ମୂଷା ଦୌଡ଼ି ଦୌଡ଼ି ଗଲା, ଗୋଟେ ସାଧୁ ବସିଥିଲେ, ସାଧୁଙ୍କ ପାଖରେ ହାତ ଯୋଡ଼ି ଗଲା, "ହେ ସାଧୁ ମହାତ୍ମା, ମତେ ଟିକେ ରକ୍ଷା କର ନା।" "କଣ ହେଇଛି ତମର ମୂଷିକ?" ନା, "ମତେ ଗୋଟେ ବିଲେଇ କରିଦିଅ, ଏ ବିଲେଇ ମାନେ ମତେ ଆସିକି ଆକ୍ରମଣ କରୁଛନ୍ତି।" ସାଧୁ ଗୋଟେ ଜଳ ଟିକେ ନେଲେ, ତା ଉପରେ ଛିଞ୍ଚି ଦେଲେ ମୂଷା ଉପରେ, କହିଲେ, "ମାର୍ଜାର ଭବ।" ମାର୍ଜାର ମାନେ ବିଲେଇ। ସାଙ୍ଗେ ସାଙ୍ଗେ ମୂଷାଟି ବିଶାଳ ବିଲେଇର ରୂପ ଧାରଣ କଲା। ବିଲେଇ ବର୍ତ୍ତମାନ ନିଶକୁ ଟଙ୍ଗାରିକି ଚାଲିଲା, କହିଲା, "ମତେ ଆଉ ଭୟ ନାହିଁ। କାହିଁକି? କାରଣ ମୁଁ ମୂଷା ଥିଲି, ବିଲେଇ ହେଇଗଲି।" କିନ୍ତୁ ବିଲେଇ ଯେତେବେଳେ ଜଙ୍ଗଲ ଭିତରେ ପଶିଲା, ଜଙ୍ଗଲୀ କୁକୁର ମାନେ ତାକୁ ଆକ୍ରମଣ କରିବା ପାଇଁ ଦୌଡ଼ି ଆସିଲେ। ଏଥର ପୁଣି ବିଲେଇ ଦୌଡ଼ି ଦୌଡ଼ି ଆସିଲା, କହିଲା, "ସାଧୁ, ଆଉ ଗୋଟିଏ ଥର କୃପା କର ନା।" "ପୁଣି କଣ ଧାଇଁ ଆସିଲୁ?" ନା, "ମତେ ଗୋଟେ କୁକୁର ବନେଇ ଦିଅ।" ସାଧୁ ପୁଣି ପାଣି ମୁଠାଟେ ତା ଉପରେ ପକେଇଦେଲେ, କହିଲେ, "ଶ୍ୱାନ ଭବ।" ଶ୍ୱାନ ମାନେ କୁକୁର। ବିଶାଳ ବଡ କାଳିଆ କୁକୁର ରୂପକୁ ଧାରଣ କଲା କିଏ? ମୂଷା। ହାଁ? ତାପରେ ଯେତେବେଳେ କୁକୁରଟି ଜଙ୍ଗଲ ଭିତରକୁ ଗଲା, ବାଘ, ସିଂହ ଏମାନେ ତାକୁ ଆକ୍ରମଣ କରିବା ପାଇଁ ଧାଇଁ ଆସିଲେ। ଆଉ ଥରେ ଦୌଡ଼ି ଆସିଲା, କହିଲା, "ପ୍ରଭୁ, ସାଧୁ ମହାତ୍ମା, ଆଉ ଗୋଟିଏ ଥର କୃପା କର ନା।" "ପୁଣି କଣ ହେଲା?" ନା, "ଗୋଟେ ବାଘ ବନେଇ ଦିଅ ମତେ।" ନା, "ବ୍ୟାଘ୍ର ଭବ।" ବିଶାଳ କାୟ ମହାବଳ ରୂପକୁ ଧାରଣ କଲା କିଏ? ମୂଷା। ଯେତେବେଳେ ମୂଷାଟି ବାଘ ହେଇଯାଇଛି, ତାର ଲାଙ୍ଗୁଳକୁ ଟିପି ଟିପି ଗଲା ଆଉ ଅନେଲା କରାଟ ଭଳି ଆଖି କରି କାହାକୁ? ସାଧୁକୁ। କହିଲା, "ତୋଠୁ ଜଳିଖିଆ ଆରମ୍ଭ କର। ଆଗେ ଖାଇବି ଏଇ ସାଧୁ।" ସାଧୁ କହିଲେ, "ଆଚ୍ଛା, मेरा बिलाई मुझ में।" ସାଧୁ ସାଙ୍ଗେ ସାଙ୍ଗେ ପାଣି ମୁଠାଟେ ଧରିଲେ, କହିଲେ, "ପୁନରପି ମୂଷିକ ଭବ।" ଏଡ ବଡ ମହାବଳ ବାଘ ସାଙ୍ଗେ ସାଙ୍ଗେ ଗୋଟେ ଏଡିକି ଟିକେ ମୂଷା ହେଇଗଲା। କଣ ବୁଝିପାରୁଛନ୍ତି? ଇଏ ହାସ୍ୟାସ୍ପଦ ଷ୍ଟୋରି ନୁହଁ, ଇଏ ହାସ୍ୟାସ୍ପଦ କଥା ନୁହଁ। ଆମ ମାନଙ୍କ ଭିତରେ ଟିକେ ବଳ ବୀର୍ଯ୍ୟ ବୃଦ୍ଧି ପାଇଛି ବୋଲି ନା ଶାଶୁ, ନା ଶ୍ୱଶୁର, ନା ବାପା, ନା ପିତା, ନା ପୁତ୍ର ମଧ୍ୟମ, ଗୁରୁ, ଗୁରୁଜନ, ସାଧୁ ସନ୍ଥ କାହାକୁ ଆମେ ମାନୁନେ। ଆଜ୍ଞା, ବାହୁ ଭିତରେ ଯୋଉ ବଳ ଅଛି ନା, ରକ୍ତରେ ଯୋଉ ଗରମ ଅଛି ନା, ଏ ଗରମ କିଏ ଦେଇଛି ତମକୁ? ଏ ଗରମ ଥିଲା ଆଗରୁ? ଜନ୍ମ ହେଲା ପରେ ପ୍ରତ୍ୟେକ ମନୁଷ୍ୟ ଗୋଟେ ଏଡିକି ଟିକେ ମୂଷା ପିଲା ଭଳିଆ ନଡ଼ ନଡ଼ ହଉଥିଲେ, ହଁ କି ନା? ଆମେ ସମସ୍ତେ ସେଇ ସ୍ଥିତିରେ ଥିଲେ। ମନୁଷ୍ୟ ଜନ୍ମ ହେଲା ପରେ ଗୋଟେ ମୂଷା ପିଲା ଭଳିଆ ନଡ଼ ନଡ଼ ହଉଥାଏ। ପିତା ମାତାଙ୍କର ରକ୍ତରୁ ଜନ୍ମ ହେଇଛି ସିଏ। କେତେ ରାତି ରାତି ଅନିଦ୍ରା ହେଇଛନ୍ତି ସେମାନେ ତୁମ ପାଇଁ। ଅଡ଼ୋଶୀ ପଡ଼ୋଶୀ, ଅଜା ଆଈ, ମାମୁଁ ମାଇଁ, କେତେ ଲୋକଙ୍କର ଅବଦାନ ତମ ଶରୀର ଉପରେ। ତାପରେ ଯାଇକି ଗୋଟେ ବାଘ ଭଳିଆ ତମେ ଶରୀର ପାଇଛ। ଆଉ ଏବେ ଗର୍ଜୁଛ ତମେ, ଜାଣିପାରୁନ ସେଇମାନଙ୍କର ଦିଟୋପା ଲୁହରେ ତମେ ମୂଷା ଠାରୁ ବି ହୀନ ହେଇଯିବ। ଗୋଟେ ରସି ଯଦି ଭିଡ଼ି ଦେବେ ନା ଭଗବାନ ଭିତରୁ, ଆଉ ବସିବା ଜାଗାରୁ ଉଠି ପାରିବନି ଆଜ୍ଞା। କାରଣ ତା ହାତରେ ସବୁ ନିୟନ୍ତ୍ରଣ ଡୋରି ଚାଲିଛି। ଏମିତି ବହୁତ ବଡ ବଡ ଲୋକ ଉଡ଼ି ଗଲେଣି।